ମୁଁ ଶକ୍ତିଧାରା ମିଶନ ଶକ୍ତି ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ଅଛି ପଦ୍ମିନୀ ଦାସ। ଆଜି ଏଇ ଯୋଉ ଆମ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଉତ୍ସବ, ଏଇ ଉତ୍ସବରେ ଆମେ ମାନେ ସମସ୍ତେ ଡିଏଲ୍ଏଫ୍ର ମେମ୍ବର ମାନେ ଉପସ୍ଥିତ ଅଛୁ। ଆଉ ବହୁତ ଖୁସି ଲାଗୁଛି, ଯୋଉଟା କି ଆମେ ମା ମାନେ ବହୁତ ହଇରାଣ ହଉଥିଲେ ତାଙ୍କ ଗାଁରୁ ଆସିବା ପାଇଁ, ବ୍ଲକ ପଏଣ୍ଟକୁ ଆସିବା ପାଇଁ ସେମାନେ ବହୁତ ହଇରାଣ ହଉଥିଲେ, କିନ୍ତୁ ଏବେ ବହୁତ ସୁବିଧାରେ ସେମାନେ ଆସିକି ବ୍ଲକରେ ପହଞ୍ଚି ପାରିବେ, ତାଙ୍କ ନିଜ ସୁବିଧାରେ ସେମାନେ ନିଜେ ଆସିପାରିବେ। ଯୋଉଟା କି ସେତେବେଳେ ଆସିବା ପାଇଁ ଆମକୁ ଅଟୋ ଆଉ ଅନ୍ୟମାନଙ୍କର ସାହାରା ନେବାକୁ ପଡୁଥିଲା, ଅଟୋ ବି ରିଜର୍ଭ କରିକି ଆସିବାକୁ ପଡୁଥିଲା, କିନ୍ତୁ ଏବେ 5 ଟଙ୍କାରେ ଆମେ ମା ମାନେ ସବୁ ଆସିକି ନିଜ ନିଜର କାମ ସାରିକି ବ୍ଲକରେ ଯାଇପାରିବେ, ଆଉ 5 ଟଙ୍କାରେ ବି ଆସିପାରିବେ। ସେଇଟା ବହୁତ ବଡ ଖୁସିର କଥା ଆଉ ବହୁତ ଭଲ କଥା। ଏଇଟା ଆମର 6 ବ୍ଲକ ପାଇଁ ହେଇଛି, ବୋଲଗଡ଼, ବେଗୁନିଆ, ଟାଙ୍ଗି, ଆମର ବାଣପୁର, ଚିଲିକା ଆଉ ଜଟଣୀ, ଖୋର୍ଦ୍ଧା ବି ହେଇଛି।